ଖୋଳଖାଳିରେ ମହା ସମାରୋହରେ ମା ଗଜଲକ୍ଷ୍ମୀ ପୂଜା ମନ ମୋହିଛି ରାଧାକାନ୍ତଙ୍କ ଆକର୍ଷଣୀୟ ତୋରଣ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା ଉତ୍ସବ ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଖୋଳଖାଳି ଗ୍ରାମର ରାଧାକାନ୍ତ ମଙ୍ଗଳ ଗଜଲକ୍ଷ୍ମୀ ପୂଜା ମଣ୍ଡପ ସାଜସଜ୍ଜା କରିବା ଦାୟିତ୍ୱ ଗ୍ରହଣ କରି ଅତି ସୁନ୍ଦର ଭାବେ ମନଲୋଭ ତୋରଣ ସଜାଡ଼ି ଭକ୍ତଙ୍କ ମନକୁ ଆକୃଷ୍ଟ କରିଥିଲେ। ମାଙ୍କ ସ୍ଥାୟୀ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ମୃଣ୍ମୟ ମୂର୍ତ୍ତି ପାରମ୍ପରିକ ରୀତିନୀତିରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆଜି ପୁରୋହିତ ବନମାଳୀ ରଥ ଦୁର୍ଗା ପ୍ରସାଦ ରଥ ମାଙ୍କ ପୂଜାର୍ଚ୍ଚନା କରିଥିବା ବେଳେ ଗ୍ରାମ ସଭାପତି ଜାନକୀ ବଲ୍ଲଭ ରାଉତ କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ମାଙ୍କ ପୂଜା ସମୟରେ ପୁରୋହିତ ମନ୍ତ୍ର ଘଣ୍ଟ ମୃଦଙ୍ଗ ଶଙ୍ଖ ଓ ହୁଳହୁଳି ଧ୍ୱନିରେ ପୂଜା ମଣ୍ଡପ ପରିସରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମାଞ୍ଚଳରେ ଏହି ପୂଜା ହେଉଥିବା ବେଳେ ଖୋଳଖାଳି ଗ୍ରାମବାସୀଙ୍କ ସମେତ ନିକଟସ୍ଥ ତାଳସାକର ପାଙ୍ଗିଡ଼ି ବେଲପୁର ଚକ୍ରାପଲ୍ଲୀ ରାମଡ଼ା ସୁବୁଧିପଲ୍ଲୀ ପ୍ରଭୃତି ଗ୍ରାମର ବହୁ ଶ୍ରଦ୍ଧାଳୁ ବୃନ୍ଦ ଆସି ମାଙ୍କ ଦର୍ଶନ କରିଥିଲେ। ମେଢ଼ ଓ ଆଲୋକ ସଜ୍ଜା ଦ୍ୱାରା ପୂଜା ମଣ୍ଡପ ଝଲସି ଉଠିଥିଲା। ପୂଜା କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ପରିଚାଳନାରେ ସହଯୋଗ କରିଥିଲେ।